ଆଲୋକର ପର୍ବ ଦୀପାବଳି ପରମ୍ପରା ସଂସ୍କୃତି ଓ ଉତ୍ସବର ସମନ୍ୱୟ। ଘରେ ଘରେ ପାଳନ ହୁଏ ଆଲୋକ ଉତ୍ସବ, ପିଠା ମିଠା ସାଙ୍ଗକୁ ଥାଏ ବାଣ ଫୁଟାଇବାର ମଜା। ତେବେ ଏହି ଦୀପାବଳିକୁ ନେଇ ରହିଛି ଅନେକ ତଥ୍ୟ, ଅନେକ ବିଶ୍ୱାସ ଏବଂ ଅନେକ ପରମ୍ପରା। ନାନା ପୌରାଣିକ ମତବାଦ, ସଂଯୋଗ ଓ ଧାର୍ମିକ ବିଶ୍ୱାସ ମଧ୍ୟରେ ବାନ୍ଧି ହୋଇଥାଏ ଏହି ପର୍ବ ଦୀପାବଳି। ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କର ଥାଏ ଭିନ୍ନ ପ୍ରକାରର ଧାର୍ମିକ ବିଶ୍ୱାସ। ତେବେ ହିନ୍ଦୁ ଧର୍ମରେ ମଧ୍ୟ ଦୀପାବଳିକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଅନେକଙ୍କ ମତରେ ସତ୍ୟଯୁଗରେ ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଲେ, ଯେଉଁଥିପାଇଁ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ଅଯୋଧ୍ୟାବାସୀ ଆନନ୍ଦରେ ଦୀପ ଜାଳି ଦୀପାବଳି ଉତ୍ସବ ପାଳନ କରିଥିଲେ। କୁହାଯାଏ ଜୈନ ଧର୍ମର ଲୋକମାନେ ଏହି ଦିନକୁ ମହାବୀର ନିର୍ବାଣ ଦିବସ ରୂପରେ ପାଳନ କରିଥାନ୍ତି। ସେହିପରି ଶିଖମାନେ ଏହି ଦିନକୁ ଅନ୍ଧାରରୁ ଆଲୋକ ସନ୍ଧାନ ପ୍ରାପ୍ତିର ଦିବସ ରୂପେ ପାଳନ କରିଥାନ୍ତି। ମା' କାଳୀଙ୍କର ବିଭିନ୍ନ ପ୍ରକାର ରୂପ ଥାଏ। ଶ୍ୟାମା ଅର୍ଥାତ୍ ଶ୍ୟାମ ଅର୍ଥାତ୍ କୃଷ୍ଣଙ୍କର ଅନୁପୂରକ, ତେଣୁ ତାଙ୍କ ନାମ ଶ୍ୟାମା ହୋଇଥାଏ। ସାଧାରଣତଃ ମା' କାଳୀଙ୍କୁ ସମସ୍ତେ ଉଗ୍ର ରୂପରେ ଦେଖି ଆସିଥାନ୍ତି। ସବୁ ସ୍ଥାନରେ ମାଙ୍କର ଉଗ୍ର ରୂପ ଚିତ୍ରିତ ହୋଇଥାଏ। କିନ୍ତୁ ମା' ଯେ ଲାସ୍ୟମୟୀ, ଭାଷ୍ୟମୟୀ, ପାଳନକର୍ତ୍ତୀ ଏବଂ ମମତାମୟୀ, ଜଗଜ୍ଜନନୀ, ତାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ମା' ହେଉଛନ୍ତି ସୌମ୍ୟତା ଏବଂ ଉଗ୍ରତା ଉଭୟର ପ୍ରତୀକାତ୍ମକ ସ୍ୱରୂପ ସୌମ୍ୟାଗ୍ରା। କରାଳା ବଦାନାଂ ଘୋରାମ୍ ମୁକ୍ତ କେଶୀ ଚତୁର୍ଭୁଜମ୍, ଦକ୍ଷିଣ କାଳିକାଂ ଦିବ୍ୟାମ୍ ମୁକ୍ତମାଳା ବିଭୂଷିତମ୍, ସଦ୍ୟ ଛିନ୍ନ ଶିର ଖଡ୍ଗ ବାମାର୍ଦ୍ଧ କରାମ୍ବୁଜମ୍, ଅଭୟ ବରଦଂ ଚୈବ ଦକ୍ଷିଣାର୍ଦ୍ଧ ପାଣିକାମ୍। ଆସନ୍ତୁ ଜାଣିବା କାଳୀପୂଜାର ମହତ୍ତ୍ୱ। ମା' କାଳୀଙ୍କର କାଳୀପୂଜାରେ ପୂଜା କରାଯାଉଥିବା ମୂର୍ତ୍ତିକୁ ଶ୍ୟାମା କୁହାଯାଏ। ଶ୍ୟାମାର ଅର୍ଥ ହେଉଛି କୃଷ୍ଣ ପୂର୍ଣ୍ଣ କରୁଥିବା ମହାଶକ୍ତି, ଏଣୁ ଏହାର ନାମ ଶ୍ୟାମା। ବୈଷ୍ଣବୀୟ ଧାରାରୁ ଶ୍ୟାମା ଉପାସନାର ସୂତ୍ର ଆଗତ, ଯେଉଁଥିରେ ପ୍ରଭୁ ମହାଦେବ ପାର୍ଶ୍ୱିକ ହୋଇ ଶୋଇଥାନ୍ତି। ତେବେ ମା' କାଳୀଙ୍କର ଦୁଇଟି ରୂପ ସାଧାରଣତଃ ଦେଖିବାକୁ ମିଳିଥାଏ, ଗୋଟେ ହେଉଛି ଦକ୍ଷିଣ କାଳୀ, ଆଉ ଗୋଟେ ଶ୍ୟାମା କାଳୀ। ଉଭୟ ରୂପରେ ମାଙ୍କର ଦକ୍ଷିଣ ପାଦ ମହାଦେବଙ୍କ ବକ୍ଷରେ ରହିଥାଏ, କିନ୍ତୁ ତଫାତ୍ ଏତିକି ଗୋଟିଏରେ ପ୍ରଭୁ ପାର୍ଶ୍ୱ ହୋଇକି ଶୋଇଥାନ୍ତି ଏବଂ ଅନ୍ୟରେ ବାବାଙ୍କ ଶିରୋଦେଶ ଭକ୍ତ ବା ସାଧକ ଆଡ଼କୁ ରହିଥାଏ। ମାଆର ନାଁ ଦକ୍ଷିଣ ପଡ଼ିବାର କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ। ସର୍ବପ୍ରଥମେ ଦକ୍ଷିଣମୂର୍ତ୍ତି ଭୈରବ ଏହି ସ୍ୱରୂପର ଅର୍ଚ୍ଚନ କରିଥିଲେ, ତେଣୁ ନାମ ଦକ୍ଷିଣା ଅଟେ। ସେପଟେ ବାମ ଦକ୍ଷିଣ ମାର୍ଗର ଅଧିଶ୍ୱରୀ ହୋଇଥିଲେ ମଧ୍ୟ ବିଶେଷ ରୂପେ ଦକ୍ଷିଣ ମାର୍ଗର ଅଧିଷ୍ଠାତ୍ରୀ ଭାବେ ପରିଚିତା ହୋଇଥିବା ହେତୁ ନାମ ଦକ୍ଷିଣ କାଳୀ। କୁହନ୍ତି ବରଦାନେଷୁ ଚତୁରା ତେନେୟଂ ଦକ୍ଷିଣା ସମୃତା, ଅର୍ଥାତ୍ ବରଦାନ କରିବା ସମୟରେ ମା' ଚତୁରୀ ହେତୁ ଦକ୍ଷିଣା ନାମରେ ପ୍ରସିଦ୍ଧା। ତେବେ ଉତ୍କଳୀୟ ପରମ୍ପରା ସହ ମା' କାଳୀ ଆନନ୍ଦମୟୀର ଉପାସନା ଉତ୍ତପ୍ରେତ ଭାବେ ଜଡ଼ିତ। ବାସ୍ତବିକ କାଳୀ ଉପାସନାର ଆଦିପୀଠ ଏହି ଉତ୍କଳଭୂମି, କାରଣ ଏହି ଉତ୍କଳଭୂମି ହିଁ ବୃହନଳୀତନ୍ତ୍ର ତଥା ଉଡ୍ଡିଆନ ତନ୍ତ୍ରପୀଠ ଭାବେ ସ୍ୱୀକୃତ। କେବଳ ସେତିକି ନୁହଁ, ଆଗମ କୁହନ୍ତୁ ଅଥବା ନିଗମ, ଉଭୟର ବିଚିତ୍ର ସମାହାର ହେଉଛି ଏହି ଉତ୍କଳଖଣ୍ଡ। ମା' କାଳୀ ଆନନ୍ଦମୟୀର ଉପାସନା ସର୍ବପ୍ରଥମେ ପ୍ରକୃତି ମାତା ରୂପେ ଓଡ଼ିଶାର ବିଭିନ୍ନ ଆଦିବାସୀ ଜନଜାତିଗୁଡ଼ିକରେ ଦେଖିବାକୁ ମିଳିଥିଲା ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି। ବହୁକାଳ ଧରି ସେ ଅନାର୍ଯ୍ୟ ଦେବୀ ରୂପେ ପୂଜା ପାଇବା ପରେ ପରେ ତାହା ଅନ୍ୟ ପ୍ରାନ୍ତକୁ ବିସ୍ତାରିତ ହୋଇଥିଲା। ପୌରାଣିକ ଆଖ୍ୟାନିକା ଅନୁଯାୟୀ ଯେବେ ମହିଷାସୁର ବଦ୍ଧ ନିମନ୍ତେ କାତ୍ୟାୟନ ମୁନିଙ୍କ ଆଶ୍ରମରେ ସର୍ବଦେବତା ମିଳିତ ହୋଇ ବ୍ରହ୍ମାଙ୍କ ମାଧ୍ୟମରେ ମା' ଆଦ୍ୟାର ଆବାହନ କରନ୍ତି, ସେବେ ଶୂନ୍ୟମଣ୍ଡଳରୁ ଯଜ୍ଞାଗ୍ନିରେ ଆବିର୍ଭୂତ ହୁଏ ଯୋଗମାୟା। ଯିଏ ମହାମୁନି କାତ୍ୟାୟନଙ୍କ ମନୋଭିଳାସ ପରିପୂର୍ଣ୍ଣାର୍ଥେ ପରିଚିତ ହୁଏ ତାଙ୍କ ପୁତ୍ରୀ ଭାବେ, ଆଉ ବିଦିତା ହୁଏ କାତ୍ୟାୟନୀ ନାମରେ। ପରବର୍ତ୍ତୀ ସମୟରେ ମହିଷାର ଜୈନିକ ସେନାପତି ରକ୍ତବୀଜର ବଦ୍ଧ ନିମନ୍ତେ ପ୍ରଚଣ୍ଡ କ୍ରୋଧରେ ଦେବୀ କାତ୍ୟାୟନୀ ତା ତୃତୀୟ ନେତ୍ର ଉନ୍ମୁକ୍ତ କରେ ଏବଂ ସେହି ତୃତୀୟ ନେତ୍ରରୁ ଉଦଗ୍ଧ ହୁଏ ଜଣେ ଉନ୍ମୁକ୍ତା ଦେବୀ, ଯିଏ ଦେଖିବାକୁ ଅତୀବ ଭୟଙ୍କରୀ। ତା ଶରୀରର କାନ୍ତି କୃଷ୍ଣବର୍ଣ୍ଣ, ସେ ରକ୍ତବୀଜକୁ ହତ୍ୟା କରେ ଏବଂ ତାର ସୁଦୀର୍ଘ ଜିହ୍ୱା ବିସ୍ତାରେ ରକ୍ତବୀଜର ରକ୍ତପାନ କରେ, ସେହି ପରିଚିତା ହୁଏ କାଳୀ ଭାବେ। ତନ୍ତ୍ରଧାରାରେ ମାତୃଶକ୍ତିର ଦୁଇଟି ନାମ ବିଶେଷ ଭାବେ ଅତ୍ୟନ୍ତ ଆଦୃତ, ଗୋଟିଏ ହେଉଛି ଦୁର୍ଗା ଏବଂ ଅନ୍ୟଟି ହେଉଛି କାଳୀ। ଉଭୟଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ, ପୁଣି ଅନେକ ଅସାମଞ୍ଜସ୍ୟ ପରିଦୃଷ୍ଟ, କିନ୍ତୁ ସର୍ବୋପରି ଦେଖିବାକୁ ଗଲେ
କାଳୀ ତତ୍ତ୍ୱର ଆଧାର ଉପରେ ହିଁ ଦୁର୍ଗା ତତ୍ତ୍ୱ ପ୍ରତିଷ୍ଠିତ। ଏଠି ବଡ଼ ସାନର ପ୍ରଶ୍ନ ହିଁ ଉଠେନି କି ଭେଦ ତତ୍ତ୍ୱର କୌଣସି ତର୍କ ତାର କାୟା ବିସ୍ତାର କରିବାକୁ ସକ୍ଷମ ହୁଏ ନା, କାରଣ ଉଭୟ ନାମ ଗୋଟିଏ ମାତୃଶକ୍ତିର ପ୍ରକାଶ ମାତ୍ର, ଅର୍ଥାତ୍ ଯିଏ ଦୁର୍ଗା ସିଏ ହିଁ କାଳୀ। ମା ଦୁର୍ଗାର ମୂଳ ସ୍ୱରୂପ ହେଉଛନ୍ତି କାଳୀ। ତେବେ ଦାରୁକର ବଧ ପରେ ମା ଆଦ୍ୟା ଦୁର୍ଗା ନାମରେ ବିଦିତ ହେଲେ ବୋଲି ବର୍ଣ୍ଣନା ଦେଖିବାକୁ ମିଳେ। ଏହି ଦୁର୍ଗାବତାର ପରେ ମା ଆଦ୍ୟା ପୁନଃ କାଳୀ ସ୍ୱରୂପ ଧାରଣ କରିଥିବା କଥା ପୁରାଣରେ ବର୍ଣ୍ଣିତ ଅଛି। ଯେଉଁ ସ୍ୱରୂପରେ ମା ବ୍ରହ୍ମମୟୀ ବାବା ଶିବ ଶମ୍ଭୁଙ୍କ ହୃଦୟ ଉପରେ ଦଣ୍ଡାୟମାନା, ସେହି ସ୍ୱରୂପଟି ସର୍ବାଧିକ ଲୋକପ୍ରିୟ ଏବଂ ସର୍ବାଦୃତ। ପରବର୍ତ୍ତୀ ସମୟରେ ତୀର୍ଥରାଜ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ରରେ କାଳୀଙ୍କୁ ବିମଳା ଭାବରେ ଏବଂ ବିମଳାଙ୍କୁ ଜଗନ୍ନାଥଙ୍କ ସହ ସମନ୍ୱିତ କରେ। ତନ୍ତ୍ର ଅନୁସାରେ ଜଗନ୍ନାଥ ହିଁ ସାକ୍ଷାତ କାଳୀ ଆନନ୍ଦମୟୀ, ଏଭଳି ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ତନ୍ତ୍ର ମତବ୍ୟକ୍ତ କରେ, ଶ୍ୟାମ କାଳୀ ଜଗନ୍ନାଥ ସୁଭଦ୍ରା ରକ୍ତ କାଳିକା, ଶ୍ୱେତ କାଳୀ ବଳଭଦ୍ର ଚକ୍ରାନ୍ତୁ ଗୃହ କାଳିକା, ଶ୍ମଶାନେ କାଳୀ ପିଠନ୍ତୁ ବିମଳା ଭଦ୍ର କାଳିକା, ରତ୍ନବେଦୀ ମହାକାଳୀ କାଲୌ କାଳୀ ନରାଶ୍ରୟ। କୁଳାଚାର ପଦ୍ଧତିରେ ଶ୍ରୀକ୍ଷେତ୍ରରେ ଉପାସିତା ଅଷ୍ଟକିଳା ଅଷ୍ଟକାଳୀଙ୍କ ପ୍ରତିନିଧିତ୍ୱ କରନ୍ତି। ପ୍ରତ୍ୟେକ କାଳୀଙ୍କ ନିକଟରେ ଆଠ ଯୋଗିନୀ, ତ ଆଠ କାଳୀଙ୍କ ନିକଟରେ ପୂଜା ପାଉଥିବା ଯୋଗିନୀଙ୍କ ସଂଖ୍ୟା 64, ଯାହା ତନ୍ତ୍ର ମତରେ 64ଟି ଧାରାକୁ ପ୍ରକ୍ଷେପଣ କରେ। ସେ ଯାହା ବି ହେଉ, ଉତ୍କଳିଆ ବିଶ୍ୱାସରେ କିନ୍ତୁ ଶ୍ରୀ ଜଗନ୍ନାଥ ହିଁ କାଳୀ ଆନନ୍ଦମୟୀ। ସେଇ ଆନନ୍ଦମୟୀ ତା ତନୟ ସମରଣ ଆସି ଖଡ଼୍ଗ ଚାଳନା କରି ଚଳନ୍ତି ସମୟର ଭୟଙ୍କର ଦୁର୍ବିପାକରୁ ସଭିଙ୍କୁ ଉଦ୍ଧାର କରୁ, ଏହି ପ୍ରାର୍ଥନା ତା ଅଭୟ ଚରଣାରବିନ୍ଦରେ।